ସୁଖମୟ ବୃଦ୍ଧାବସ୍ଥା ହେବ କିପରି? 1. ନିଜ ଜୀବନର ସ୍ଥାୟୀ ବାସଘରେ ରୁହନ୍ତୁ, ଯାହାଫଳରେ ଆପଣ ସ୍ୱତନ୍ତ୍ର ଏବଂ ଆନନ୍ଦରେ ଜୀବନଯାପନ କରିବେ। ଆପଣଙ୍କର ଟଙ୍କା ଓ ଭୌତିକ ସମ୍ପତ୍ତି ନିଜ ପାଖରେ ରଖନ୍ତୁ। କାହାର ଭଲ ପାଇବାରେ ବଶୀଭୂତ ହୋଇ ସମସ୍ତ ଟଙ୍କା ଓ ସମ୍ପତ୍ତି କାହା ନାମରେ କରନ୍ତୁ ନାହିଁ। 3. ଆପଣଙ୍କ ସନ୍ତାନମାନେ ଯେ ଆପଣଙ୍କର ସେବା କରିବେ ସେମିତି କିଛି ଭରସା ନଥାଏ, କାରଣ ସମୟ ବଦଳିବା ସହିତ ସେମାନଙ୍କର କର୍ତ୍ତବ୍ୟ ବି ବଦଳି ଯାଇଥାଏ। ତଥାପି ବେଳେବେଳେ ସେମାନେ ସବୁକିଛି ବୁଝି ସୁଦ୍ଧା କିଛି କରିପାରନ୍ତି ନାହିଁ। 4. ଯେଉଁମାନେ ଆପଣଙ୍କର ମଙ୍ଗଳକାମୀ ଏବଂ ଆପଣଙ୍କୁ ସବୁବେଳେ ଖୁସି ଦେଖିବାକୁ ଚାହାନ୍ତି, ସେମାନଙ୍କ ସହିତ ବନ୍ଧୁତା ସ୍ଥାପନା କରନ୍ତୁ। 5. ନିଜକୁ କାହା ସହିତ ତୁଳନା କରନ୍ତୁ ନାହିଁ କିମ୍ବା କାହାଠାରୁ କିଛି ଅଧିକ ଆଶା କରନ୍ତୁ ନାହିଁ। 6. ନିଜର ସନ୍ତାନମାନଙ୍କ ଜୀବନରେ ହସ୍ତକ୍ଷେପ କରନ୍ତୁ ନାହିଁ, ସେମାନଙ୍କୁ ତାଙ୍କ ଜୀବନଶୈଳୀରେ ବଞ୍ଚିବାକୁ ଦିଅନ୍ତୁ। 7. ବୃଦ୍ଧାବସ୍ଥାକୁ ଆଧାର କରି ନିଜର ଅସହାୟତା ପ୍ରଦର୍ଶନ କରି କାହାଠାରୁ ବିଶେଷ ସମ୍ମାନ ଓ ସେବା ଆଶା କରନ୍ତୁ ନାହିଁ। 8. ଲୋକଙ୍କ କଥା ଶୁଣନ୍ତୁ କିନ୍ତୁ ନିଜର ସ୍ୱାଧୀନ ଇଚ୍ଛାରେ ନିଷ୍ପତ୍ତି ନିଅନ୍ତୁ। 9. ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କିନ୍ତୁ ଯଦି କିଛି ମାଗୁଛନ୍ତି ଦୁଇଟି ଜିନିଷ ମାଗନ୍ତୁ, ଗୋଟିଏ ହେଲା କ୍ଷମା ଓ ଅନ୍ୟଟି ହେଲା ସାହସ। 10. ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଛୋଟ ମୋଟ ସ୍ୱାସ୍ଥ୍ୟଗତ ସମସ୍ୟା ଆସେ। ନିଜ ଶରୀରର ଯତ୍ନ ନିଜେ ନିଅନ୍ତୁ। 11. ନିଜର ଜୀବନ ଖୁସିରେ ବଞ୍ଚନ୍ତୁ ଓ ଅନ୍ୟକୁ ଖୁସିରେ ବଞ୍ଚିବାକୁ ଦିଅନ୍ତୁ। 12. ପ୍ରତିବର୍ଷ ଛୋଟ ଛୋଟ ଭ୍ରମଣରେ ଯାଆନ୍ତୁ, ଯାହାକି ଆପଣଙ୍କୁ ଆନନ୍ଦ ପ୍ରଦାନ କରିବ ଓ ଆପଣଙ୍କର ବଞ୍ଚିବାର ଦୃଷ୍ଟିକୋଣ ବଦଳାଇ ଦେବ।